ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ବୋଉ ମୋତେ କହିଲେ କି ଆସେ, ଗୋଟେ ଘାଣ୍ଟ ବନେଇବା। ମୁଁ କହିଲି, କ'ଣ ଘାଣ୍ଟ ବନେଇବା? ତ ସବୁ ପ୍ରକାର ପରିବା, ଫୁଲକୋବି, କଖାରୁ, ଆଳୁ, ବାଇଗଣ ସବୁ ବସି। ପାଳଙ୍ଗ ଶାଗଟା ବହୁତ ଭିଟାମିନ୍ ଥାଏ ଆଉ ପାଳଙ୍ଗ ଶାଗଟା ବି ଦେହ ପାଇଁ ବି ବହୁତ ଭଲ। ତ ମୁଁ ବସି ବସି ପାଳଙ୍ଗ ଶାଗ, ପନିପରିବା ସବୁ ମିଶେଇ କାଟିଥିଲି। ତ ତାପରେ ବୋଉଙ୍କର ଏଠି ଚୁଲିରେ ଅଲରେଡ଼ି ଭାତ ବି ଫୁଟିଗଲାଣି। ତାପରେ ମୁଁ କହିଲି କି ବୋଉ ଏଠି କ'ଣ ବନାଉଛନ୍ତି? ଆସି ଦେଖିଲି ତ ବୋଉ ମାଛ ରଖିଲେ। ପଚାରିଲି, ବୋଉ, କି ମାଛ? ବୋଉ କହିଲେ, ତୁଆଡ଼ି ମାଛ। ତାପରେ ମୋର ଏଠି ପନିପରିବା ସବୁ ଧୋଇ ଆଣି ରଖିଲି। ତାପରେ ଏଠି ଦେଖନ୍ତୁ, ମୋର ସବୁ ଦିଅର ମାନେ କେମିତି ବରକୋଳି ଗଛ ମାନେ ସବୁ କୋଳି ବିଛଉଛନ୍ତି। ତାପରେ ଦ୍ୱିପହର ଖାଇବା ଆମର ସବୁ ରେଡ଼ି ହୋଇଗଲା। ତ ଦ୍ୱିପହର ଖାଇସାରିକି ଆଉ ଟିକେ ରେଷ୍ଟ ନେଇ ତାପରେ ପୁଣି ସନ୍ଧ୍ୟା ପାଇଁ ମୋର ଚାଲିଲା ପ୍ରିପାରେସନ୍। ତ ଝୁଣା ଟିକେ ଦେବି ବୋଲି, ଏବେ ତ ଟିକେ ମଶା ବି ପ୍ରବଳ ହେଉଛନ୍ତି ଆଉ ସନ୍ଧ୍ୟାବେଳେ ଝୁଣା ବି ଟିକେ ଦେଲେ ଭଲ। ତ ବସି ବସି କ'ଣ କରିବି? ନଡ଼ିଆ ବି ଛଡ଼ା ହେଲା। ତ ନଡ଼ିଆର କଥା ସବୁ ଥିଲା, ତାକୁ ବସି ବସି ସବୁ ନଡ଼ିଆ କତାରୁ ସବୁ ବାହାର କରି, ତା ମାନେ ଏଇଟା କ'ଣ କୁହନ୍ତି ମୁଁ ତ ଜାଣିନି, ମୁଁ ତାକୁ ପାରୁ କହେ। ତ ସେ ନଡ଼ିଆ କତାରୁ ଛାଡ଼ିଲି, ମୁଁ ଚାଲିଲି ଏବେ ସନ୍ଧ୍ୟା ଦେବାକୁ। ତ ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।